ଭକ୍ତ ଦାସ ଏବେ ଭାବୁଛନ୍ତି ବସି ମୁଣ୍ଡରେ ସେ ହାତ ଦେଇ ଦଦରା ନାର ନାଉରୀ ହୋଇଲେ ଦଦରା ନାର ନାଉରୀ ହୋଇଲେ ନିର୍ବାଚନ ବୈତରଣୀ ପାର କରେଇବା ପାଇଁ ନାରେ ତ ପାଣି ପ୍ରବଳ ପଶୁଛି ନା ଧୀରେ ଧୀରେ ଡୁବିବାକୁ ଯେ ବସିଛି ନିଜେ ବଞ୍ଚିବେ ନା ବଞ୍ଚେଇବେ ଭାବି ସେ ପାରନ୍ତି ନାହିଁ ଆଲୋ ଚାନ୍ଦ ମୁହିଁ ଦଦରା ନାର ନାଉରୀ ଭକ୍ତ ଦାସ ହୋଇଲୋ ଚାନ୍ଦ ମୁହିଁ ଦଦରା ନାର ନାଉରୀ ସେହୁ ହୋଇ ନାରୁ ପାଣି ଯେତେ କାଢ଼ନ୍ତି ସେତେ ପାଣି ପଶୁଅଛି ନାରୁ ପାଣି ଯେତେ କାଢ଼ନ୍ତି ସେତେ ପାଣି ପଶୁଅଛି ନାରୁ ଯାଉଛନ୍ତି ତାଙ୍କ ଆଖି ଆଗେ ଜଣେ ଜଣେ ଯାଏ ବେଡେଇଲୋ ଚାନ୍ଦ ମୁହିଁ ଜଣେ ଜଣେ ଯାଏ ବେଡେଇ କାହାକୁ ଡାକିବେ ଆଉ ନାରୁ ବୋହିବା ପାଇଁ କାହାକୁ ଡାକିବେ ଆଉ ନାରୁ ବୋହିବା ପାଇଁ ପାଣିଲୋ ଚାନ୍ଦ ମୁହିଁ ଡାକିଲେ ରାଉତ ପୁଅକୁ ପରା ସେହିଲୋ ଚାନ୍ଦ ମୁହିଁ ଡାକିଲେ ରାଉତ ପୁଅକୁ ପରା ସେହି ଆଲୋ ପଛରେ ତା ଭିଡ଼ ନାହିଁ ଆଗରେ ମାଇକା ପରି ଆଲୋ ପଛରେ ତା ଭିଡ଼ ନାହିଁ ଆଗରେ ମାଇକା ପରି ଦଉଅଛି ସେହୁ କହିଲୋ ମାଡ଼ି ଚାଲ ପଛରେ ଦେଖ ସେହୁ ଠିଆ ହୋଇଲୋ ପଛରେ ଦେଖ ସେହୁ ଠିଆ ହୋଇ ରାଉତ ପୁଅ ପଛରେ ଦେଖ ସେହୁ ଠିଆ ହୋଇ କଟକ ସଦରୁ ନେଇ ଚୌଧୁରୀ ଆଣିଲେ ସେ କଟକ ସଦରୁ ନେଇ ଚୌଧୁରୀ ଆଣିଲେ ସେ ନିଲମ୍ବନ ତାଙ୍କ ପ୍ରତ୍ୟାହାର କରି ଦେଇଲୋ ଚାନ୍ଦ ମୁହିଁ ଚୌଧୁରୀ ବସିଅଛି ଚୌଧୁରୀ ବଜାରକୁ ଚାହିଁଲୋ ଚାନ୍ଦ ମୁହିଁ ଚୌଧୁରୀ ବସିଅଛି ଚୌଧୁରୀ ବଜାରକୁ ଚାହିଁ କାହାକୁ ଡାକିବେ ଆଉ ଦଦରା ନାରୁ ସେଇ କାହାକୁ ଡାକିବେ ଆଉ ଦଦରା ନାରୁ ସେଇ ପାଣି ବୁହାଇବା ପାଇଁଲୋ ଚାନ୍ଦ ମୁହିଁ କାହାକୁ ଡାକିବେ ଭାବି ତ ପାରନ୍ତି ନାହିଁ ଅଜୟ ତ ଜଣେ ଗଲେ ତାଙ୍କ ମନବାଞ୍ଛା ପୂର୍ଣ୍ଣ ନୋହିଲା ଅଜୟ ତ ଜଣେ ଗଲେ ତାଙ୍କ ମନବାଞ୍ଛା ପୂର୍ଣ୍ଣ ନୋହିଲା ବିଜୟ ସିଦ୍ଧି ନୋହିଲା ନବଗ୍ରହରୁ ଗଲେ ଏବେ ଯା 14 ହୋଇଲୋ ଚାନ୍ଦ ମୁହିଁ ନବଗ୍ରହରୁ ଗଲେ ଏବେ ଯା 14 ହୋଇ ଆଉ ଥରେ ଜଣେ ଅଜୟ ଏବେ ଆସି ମିଶିଗଲେ ଏବେ ପୁଣି ଜଣେ ଅଜୟ ସେହୁ ଆସି ମିଶିଗଲେ ବିଜୟର ସ୍ୱାଦ ଚାଖିବା ପାଇଁଲୋ ଚାନ୍ଦ ମୁହିଁ ବିଜୟର ସ୍ୱାଦ ଚାଖିବା ପାଇଁ ଦିଲ୍ଲୀରେ ଦେଖ ଯାଇ ଜିରୋ ଫଳାଫଳ ନେଇ ଦିଲ୍ଲୀରେ ଦେଖ ଯାଇ ଖାତା ଖୋଲି ପାରିଲା ନାହିଁ ଦିଲ୍ଲୀରେ ଦେଖ ଯାଇ ଖାତା ଖୋଲି ପାରିଲା ନାହିଁ କେଜାଣି ସେ ଝାଡୁ ସାଥେ ହାତ ମିଳାଇଥିଲେ କିଛି ହୋଇଥାନ୍ତା ରହିଲୋ ଚାନ୍ଦ ମୁହିଁ ଝାଡୁ ସଙ୍ଗେ ହାତ ମିଳାଇଲା ନାହିଁ ଏବେ ଦଦରା ନାକୁ ନେଇ ଚିନ୍ତାରେ ପଡ଼ିଲେ ଏବେ ଭକତ ଏବେ ତାଙ୍କ ଭକତିରେ ଡାକୁଛନ୍ତି ରକ୍ଷା କର ତୁମେ ଭାବଗ୍ରାହୀ ଏ ରକ୍ଷା କର ତୁମେ ଏବେ ମତେ ଭାବଗ୍ରାହୀ
ପପୁରାହୁଳ ହାତେ କିଛି ତ ହେବ ନାହିଁ, ଖଡ଼ା ସିଝିବ ନାହିଁ। ମା ଜାଣିଛି ରହି ସେଥିପାଇଁ ହାତକୁ ଦୁଇ ହାତ କରେ ନାହିଁ ଲୋ ଚାନ୍ଦ ମୁହିଁ। ବିଚରାଟା ଅବାଡୁଅ ହୋଇଲୋ ଚାନ୍ଦ ମୁହିଁ। ଘର ସଂସାର ତାର ଜମାରୁ ଯେ ନାହିଁ, କିପରି ଚଳେଇବ ଦେଶ କହଲ ତୁହି, କିପରି ଚଳେଇବ ଦେଶ କହଲ ତୁହି। ଭରସା ଯେ ନ କରିପାରି ପପୁ ପରେ ଭୋଟ ନ ଦିଅନ୍ତି କେହି ଲୋ ଚାନ୍ଦ ମୁହିଁ, ଭୋଟ ନ ଦିଅନ୍ତି କେହି। କାଳେ ଯଦି ପ୍ରିୟଙ୍କା ଆସିଯିବେ, କାଳେ ଯଦି ପ୍ରିୟଙ୍କା ଆସିଯିବେ, ଦ୍ୱିତୀୟ ଇନ୍ଦିରା ହୋଇବେ, ଦ୍ୱିତୀୟ ଇନ୍ଦିରା ହୋଇବେ। ଯେତେ ସବୁ ବୁଦ୍ଧିଜୀବୀ ମହଲରେ ଚରଚା ପଡ଼ିଅଛି ରହିଲୋ ଚାନ୍ଦ ମୁହିଁ। ପ୍ରିୟଙ୍କାଙ୍କ ହାତେ ମଙ୍ଗ ଧରେଇ ଦେଲେ ହାତ ଦଳ ଆଗେଇବ ଆଗକୁ ତ ଘାଇ ଘାଇଲୋ ଚାନ୍ଦ ମୁହିଁ। ଭକତ ଅନେଇଛନ୍ତି ପାଣି ବୁହାଇ ବୁହାଇଲୋ ଚାନ୍ଦ ମୁହିଁ। ତେଣେ ରାଉତ ପୁଅ କହୁଛି ମାଡ଼ି ଚାଲ, ପଛରେ ତାର ଭିଡ଼ ନାହିଁ ଲୋ ଚାନ୍ଦ ମୁହିଁ, ପଛରେ ତାର ଭିଡ଼ ନାହିଁ ଲୋ ଚାନ୍ଦ ମୁହିଁ, ପଛରେ ତାର ଭିଡ଼ ନାହିଁ। ଘର ଢେଙ୍କି ପରକାରେ ଘରେ ତାର କେତେ କନ୍ଦଳ, ଘର ଢେଙ୍କି ପରକାରେ ଘରେ ତା କେତେ କନ୍ଦଳ। ଘର ତାର ଦୁଇ ଫାଳ ନିଜ ଘର ସମ୍ଭାଳ, କହୁଅଛି ମାଡ଼ି ଚାଲ ପଛ ଯାଇଛି ଶନିପାତ ହୋଇଲୋ ଆଗେ ଖାଲି ଇସିପାତ। ଦେଖାଏ ରାଉତ ପୁଅ ସେହିଲୋ ଦେଖଉଛି ଆଗରେ ଇସିପାତ ସେହିଲୋ ଚାନ୍ଦ ମୁହିଁ। ବିଚରା ଭକ୍ତ ଏବେ ଚିନ୍ତାରେ ପଡ଼ିଲେଣି ରହିଲୋ ଚାନ୍ଦ ମୁହିଁ। ଭବିଷ୍ୟତେ ନା ପାର କି କରିବେ ତ, ଭବିଷ୍ୟତେ ନା ପାର କି କରିବେ ତ। ତିନି ତିନି ଥର ନିଜେ ସେ ପରା ହାରି ଯାଇଲୋ ଚାନ୍ଦ ମୁହିଁ। ଜିତିବା ସପନ ଦେଖାନ୍ତି ଦଳକୁ ପରା ସେଇଲୋ ଚାନ୍ଦ ମୁହିଁ। ଜିତିବା ସପନ ଦେଖାନ୍ତି ଦଳକୁ ପରା ସେହି। ଜୟ ଜଗନ୍ନାଥ।